ଆସ ଦେଖିବା ମାଙ୍କୁ କାହିଁକି ଆଜି ପୂଜା କରାହଉଛି। ନା ଆସ ଦେଖିବା ମା ହଉଛନ୍ତି ଆଜି ଓଇଜୁଛି ମାନେ ସୂତା ଟକିଲିର କପାତୁଳାର ସୂତା କାଟୁଛନ୍ତି। ଅହିଜୁଷି ପୂଜା କ'ଣ? ଅହିଜୁଷି ପୂଜା ହେଲା ବ୍ରତଘର ପୂର୍ବରୁ ଯାହା ପୁଅ ବ୍ରତ ହବ ତା ମା ଆସିବ, ଯିଏ ସଧବା ହେଇଥିବ ତାର କୌଣସି ପିଲା ବି ନଷ୍ଟ ହେଇନଥିବେ ସେଇଭଳିଆ ସ୍ତ୍ରୀ ଲୋକ ହେଇଥିବ, ତାକୁ ସେ ରଙ୍ଗ ଫଙ୍ଗ ପିନ୍ଧେଇ ପାନ ଗୁଆ ଆଉ ତୁଳା ସବୁ ଦେଇକି ଯିବେ। ଦେଇକି ଗଲେ ସିଏ ଗୁଆ ପଇସା ଦେଇକି ତାଙ୍କୁ ନିମନ୍ତ୍ରଣ କରିକି କହିବେ କି ମୋ ପୁଅ ବ୍ରତଘରକୁ ତମେ ସୂତା କାଟିକି ଦବ। ତାପରେ ସୂତା କାଟିଦେବେ। ସେଇ ଆମ ଗାଁରେ ଆମ ମା ହେଲେ ସେଇ ଲୋକ ଯିଏକି ସବୁବେଳେ ସୂତା କାଟିକି ସମସ୍ତଙ୍କ ବ୍ରତ ଘରକୁ ସୂତା କାଟିକି ଦିଅନ୍ତି। ଆଜି ସନ୍ଧ୍ୟା ଆସିଛି ମାଙ୍କୁ ଦବା ପାଇଁ ପାନ ଗୁଆ ଦେଇକି ଯିବ ଆଉ। ଫେବୃଆରୀ 24 ତାରିଖ ଫାଲଗୁନ ମାସ 12 ଦିନ ପୁଅର ବ୍ରତଘର। ମୁଁ ଆପଣଙ୍କୁ ତୁଳା ଦେନି, ତୁଳା ଦେଇ ନିମନ୍ତ୍ରଣ କଲି। ଆପଣ ମୋ ପୁଅର ସୂତା କାଟିବେ ଏବଂ ଆପଣ ମଧ୍ୟ ଯିବେ। ହେଲା ନା? ଆଗେ ବଢ ବୋଉ କାଟେ, ସିଏ ବୋଧେ ଆଇଲା ଏଠି ବୋଉ ହେଲା କତରୁ ସୂତା କାଟେ ତାହେଲେ। ଓହୋ, ସେ କଟକ ଯାଇକି ଯେତେବେଳେ ରହିଗଲେ ଆଉ ସବୁ ସୂତା କିଣିକି ଆସନ୍ତି। କଞ୍ଜରିଆ ଶାଗୁଣା ମଙ୍ଗଳପୁର ତୁ ତ ନେଲୁ ଆଉ। ଆସ ଦେଖିବା ଟକିଲିରେ କେମିତି ସୂତା କଟା ହେଉଛି। ଆଗ ଯେତେବେଳେ ପୁରୁଣା ମେସିନ୍ ନଥିଲା କିଛି ନଥିଲା, ଲୋକ ଏମିତି ଟକିଲିରେ ସୂତା କାଟିକି ଲୁଗା ବୁଣୁଥିଲେ। ଏବେ ତ ସବୁ କିଛି ମେସିନ୍ରେ ହେଉଛି ନା, ଆଉ ସୂତା କଟାଟା ପୁରା ଉଠିଗଲାଣି କହିଲେ ଚଳେ। କିନ୍ତୁ ଏଇଟା ଗୋଟେ ପରମ୍ପରା ରହିଛି, ବ୍ରତଘରରେ ସୂତା କଟା ହେବ। କଟା ହେଇକି ଯେଉଁ ପ୍ରଥମ ପଇତା ବ୍ରହ୍ମଚାରୀ ପିନ୍ଧିବ ସେଇ ହାତ ତିଆରି ସୂତା ମାନେ ଟକିଲିରେ କଟା ସୂତାରେ ହିଁ ପିନ୍ଧେ। କପାତୁଳା ସୂତାରେ ହିଁ ପିନ୍ଧିବେ। ନଣନ୍ଦ ଭାଉଜ ପ୍ରେମ କେଡ଼େ ସୁନ୍ଦର, ତାଙ୍କର କଥା ତ କେଡ଼େ ମଧୁର, ସୂତା କାଟିଦେବେ କେଡ଼େ ସୁନ୍ଦର ଛୁଆ ମାନଙ୍କ ପାଇଁ। ଛୁଆ ମାନେ ଖୁସିରେ ପଇତା ଘେନିବେ ତୋଇ। ନୂଆ ବୋଉ କେଡ଼େ ସୁନ୍ଦର, ନୂଆ ବୋଉ କେଡ଼େ ସୁନ୍ଦର। ସୂତା ଗୋଟେ ଟକିଲି କଟା ସରିଲା, ତାକୁ ଏମିତି କାଠିର ଗୁଡ଼ା ହେବ। ତାର ଗୁଡ଼େଇବାର ବି କାଇଦା ଅଛି, ତାକୁ ସାଇଡ୍ କରିକି ଗୁଡ଼େଇବା। କଟା ସରିଗଲା 3 ଟକିଲି ସୂତା। ଦେଖିଆ ତିନିଟା ଟକିଲି ଖୋଲିକି ଦେଖେଇଲ। ଏମିତି ଗୁଡ଼େଇକି 3 ଟକିଲି ସୂତା ଦିଆହେଲା ତାଙ୍କ ପୁଅ ବ୍ରତଘର ପାଇଁ। ତା ବାଟରୁ ଭାଷା